ପଞ୍ଚଭୂତରେ ବିଲୀନ ହେଲେ ଗୀତା ମେହେଟା, ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ। ଗୀତା ମେହେଟା ଏ ନାଁକୁ କିଏ ବା ନ ଜାଣେ। 1943ରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କ କରମଣ୍ଡନ କରିଥିଲେ ଗୀତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଥିଲେ ଗୀତା। ଆଜି ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଛନ୍ତି ଗୀତା ମେହେଟା। ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଗୀତା ଥିଲେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଭାରତ ଏବଂ ବ୍ରିଟେନରେ କରିଥିଲେ ଶିକ୍ଷାଲାଭ। ଜଣେ ପ୍ରସିଦ୍ଧ ଆନ୍ତର୍ଜାତୀୟ ଲେଖିକା ସହ ସାମ୍ବାଦିକା ଏବଂ ଡକ୍ୟୁମେଣ୍ଟାରୀ ଫିଲ୍ମର ନିର୍ମାତା ଥିଲେ ସେ। ତାଙ୍କର ଲୋକପ୍ରିୟ ପୁସ୍ତକ ମଧ୍ୟରେ କର୍ମାକୋଲା, ଏ ରିଭର୍ ସୂତ୍ର ଏବଂ ଇଟର୍ନାଲ ଗଣିଷା। ଜଣେ ଓଡ଼ିଶାର ଝିଅ ଭାବେ ଗୀତା ମେହେଟାଙ୍କୁ ସାରା ଓଡ଼ିଶା ଗର୍ବ କରେ। ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଗୀତା ରାଜନୈତିକ ପରିବାରରେ ଜନ୍ମ ହୋଇଥିଲେ ବି ରାଜନୀତିଠାରୁ କୋଷେ ଦୂରରେ ଥିଲେ। କିନ୍ତୁ ଭାଇ ନବୀନ ସହ ସମ୍ପର୍କ ତାଙ୍କର ଅତି ନିବିଡ଼ ଥିଲା। ଅନେକ ସମୟରେ ଗୀତା ନବୀନଙ୍କୁ ଉପଦେଶ ଆଉ ପରାମର୍ଶ ଦେଇଥାନ୍ତି। ଗୋଟିଏ ବଡ଼ ଭଉଣୀ ଭାବେ ସାନ ଭାଇକୁ ଉଚିତ ମାର୍ଗ ଦେଖାଇଥାନ୍ତି। ଦଳୀୟ ନିଷ୍ପତ୍ତି ହେଉ କି ବ୍ୟକ୍ତିଗତ ନିଷ୍ପତ୍ତି ହେଉ, ଏସବୁଥିରେ ନବୀନ ଗୀତାଙ୍କ ସହଯୋଗ ଲୋଡ଼ିଥାନ୍ତି। ଜଣେ ସୁଲେଖିକା ଭାବେ ସାରା ବିଶ୍ୱରେ ପରିଚିତ ଥିଲେ ଗୀତା। ଆଦିବାସୀ କଳା ସଂସ୍କୃତି ଉପରେ ଜାଣିବା ପାଇଁ ରୁଚି ରଖିଥିଲେ ଗୀତା। 1965ରେ ସୁପ୍ରତିଷ୍ଠିତ ପ୍ରକାଶକ ସନି ମେହେଟାଙ୍କୁ ବିବାହ କରିଥିଲେ ଗୀତା। 2019ରେ ସ୍ୱାମୀ ସନିଙ୍କର ଦେହାନ୍ତ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଆମେରିକାରୁ ଭାରତ ଚାଲି ଆସିଥିଲେ ଗୀତା। ଜଣେ ଉଚ୍ଚକୋଟୀର ସାହିତ୍ୟିକା ଆଉ ସାମ୍ବାଦିକା ଥିଲେ ଗୀତା। ବାଂଲାଦେଶର ଟେଲିଭିଜନ ଚ୍ୟାନେଲ ଏମ୍ବିସିରେ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିଲେ ସେ। 1971ମସିହାରେ ବାଂଲାଦେଶରେ ମୁକ୍ତିଯୁଦ୍ଧ ସମୟରେ ଯୁଦ୍ଧଭୂମିରୁ ରିପୋର୍ଟିଂ କରି ଚର୍ଚ୍ଚାକୁ ଆସିଥିଲେ ଗୀତା। ସେହି ସାହସୀ ମହିଳା ଆଜି ସବୁଦିନ ପାଇଁ ଇହଲିଆ ତ୍ୟାଗ କରିଛନ୍ତି। ଦିଲ୍ଲୀ ଲୋଧି ରୋଡ୍ ଶ୍ମଶାନରେ ଗୀତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଛନ୍ତି ଏକମାତ୍ର ପୁତ୍ର ଆଦିତ୍ୟ। ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ଗୀତା ମେହେଟା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।